ଆଜି ନିଖିଳ ଭାରତ ସ୍ୱାୟତ୍ତ ଶାସନ ଦିବସରେ ବିଜ୍ଞାପିତ ଅଞ୍ଚଳ ପରିଷଦ ଗଞ୍ଜାମ ପୁରୁଷୋତ୍ତମପୁର ଠାରେ ପାଳିତ ହୋଇଛି। ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଆସ୍କା ସାଂସଦ ଅନିତା ଶୁଭଦର୍ଶିନୀ, ଜିଲ୍ଲା ସାଧାରଣ ସମ୍ପାଦକ ଅନିଲ କୁମାର ପଣ୍ଡା, ସଂଯୋଜକ ଯଜ୍ଞନାରାୟଣ ଦାସ। ଏଥିରେ ବହୁ ନେତା ଓ କର୍ମୀ, ପୁରୁଷୋତ୍ତମପୁର ତହସିଲଦାର ଓ ନଗରପାଳ, 14ଟି ୱାର୍ଡର ୱାର୍ଡ ମେମ୍ବର, ଜନସାଧାରଣ ଉପସ୍ଥିତ ଥିଲେ। ଏଥିମଧ୍ୟରେ ବହୁ ପୁରାତନ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଓ ବହୁ ପୁରାତନ ସରକାରୀ କର୍ମଚାରୀ ରହି ସମସ୍ତଙ୍କୁ ଫୁଲତୋଡ଼ା ଦେଇ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ତାପରେ ସାଂସଦ ଅନିତା ଶୁଭଦର୍ଶିନୀ ପୁରୁଷୋତ୍ତମପୁରର ପୁରୁଣା କାର୍ଯ୍ୟକର୍ତ୍ତା ତଥା ଆଡଭୋକେଟ୍ ଚିତ୍ତରଞ୍ଜନ ସାହୁଙ୍କ ବାପାଙ୍କ ଦେହାନ୍ତ ଖବର ଶୁଣି ତାଙ୍କ ଘରେ ପହଞ୍ଚିଥିଲେ। ବହୁତ ଦୁଃଖ ପ୍ରକାଶ କରିଥିଲେ ଓ ଅମର ଆତ୍ମାର ସଦ୍ଗତି ନିମନ୍ତେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା ଜଣାଇଥିଲେ ଓ ତାଙ୍କ ପରିବାରଙ୍କ ସହ ଆଲୋଚନା କରି ଧୈର୍ଯ୍ୟ ଦେଇଥିଲେ। ତାପରେ ବଡ଼ରାମପଲ୍ଲୀର ସ୍ୱୟଂ ସହାୟକ ଗୋଷ୍ଠୀ ମହିଳାମାନେ ଗଣେଶ ପୂଜା ଉପଲକ୍ଷେ ସାଂସଦଙ୍କୁ ନିମନ୍ତ୍ରଣ ଦେଇଥିଲେ। ସାଂସଦ ଅନିତା ଶୁଭଦର୍ଶିନୀ ବଦରାମପାଲିରେ ପହଞ୍ଚି ପ୍ରଭୁ ଗଜାନନଙ୍କ ଆଶୀର୍ବାଦ ଲାଭ କରି ଗ୍ରାମର ପ୍ରଭୁ ଜଗନ୍ନାଥ ମନ୍ଦିରରେ ପହଞ୍ଚି ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ଲାଭ କରିଥିଲେ ଓ ଗ୍ରାମର ମଙ୍ଗଳ କାମନା କରିଥିଲେ। ତାପରେ ମହିଳା ଗୋଷ୍ଠୀ ଓ ଗ୍ରାମବାସୀଙ୍କ ଉପସ୍ଥିତିରେ ଗ୍ରାମର ଉନ୍ନତି ନିମନ୍ତେ ଆଲୋଚନା ହୋଇଥିଲା। ସାଂସଦ ଅନିତା ଶୁଭଦର୍ଶିନୀ କହିଥିଲେ, ଗ୍ରାମର ଉନ୍ନତି ନିମନ୍ତେ ନିଶ୍ଚୟ ହାତ ବଢ଼େଇବେ। ଖଲିକୋଟରୁ ଲକ୍ଷ୍ମୀକାନ୍ତ ମହାପାତ୍ର, ଜନ ଅଧିକାର ଲାଇଭ୍।